ନମସ୍କାର, ସମସ୍ତଙ୍କୁ ନମସ୍କାର। ମୁଁ ଏଇ ଗୋଟେ କଥା କହିବାକୁ ଯାଉଛି କ'ଣ ଯେ ମୃତ୍ୟୁ ଶରୀର ଆଉ ଲୁଗାପଟା। ତ ଗୀତାରେ ଲେଖା ଅଛି ଯେ ବାସାଂସି ଜିନ୍ନାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣୀ ତଥା ଶରୀରାଣି ବିହାୟ ଜିନ୍ନା ଜ୍ଞାନା ନିଃସଞ୍ଜାତି ନବାନି ଦେହି। କଥା ହେଉଛି କ'ଣ ଯେ ଶରୀରକୁ ଏଠି ଗୋଟେ ବସ୍ତ୍ର ହିସାବରେ ଧରାଯାଇଛି। ମନୁଷ୍ୟର କପଡ଼ା ବା ଡ୍ରେସ୍ ବା ବସ୍ତ୍ର ଯେତେବେଳେ ଜୀର୍ଣ୍ଣ ହେଇଯାଏ ଆଉ ପିନ୍ଧିବା ଉପଯୋଗୀ ରହେ ନା, ସେତେବେଳେ ତାକୁ କ'ଣ କରାଯାଏ? ତାକୁ ତ୍ୟାଗ କରାଯାଏ। ତ୍ୟାଗ କରିସାରିଲା ପରେ ପୁଣି ନୂତନ ବସ୍ତ୍ର ଅଣାଯାଏ। ଜଷ୍ଟ ସେମିତି ଆତ୍ମାକୁ ଢାଙ୍କିକି ରଖିବା ପାଇଁ ଶରୀର ଦେଇଛନ୍ତି ଭଗବାନ। ଯେତେବେଳେ ଏ ଶରୀରଟା ଜୀର୍ଣ୍ଣ ହେଇଯିବ କୌଣସି କାରଣରୁ, ନିଜର ଅବହେଳାରୁ ହଉ, ପାରିପାର୍ଶ୍ୱିକ ଅବସ୍ଥାରୁ ହଉ ବା କୌଣସି ଆକସ୍ମିକ ଦୁର୍ଘଟଣାରୁ ହଉ, ଯେତେବେଳେ ଏ ବସ୍ତ୍ରଟା ଖରାପ ହେଇଯିବ, ତାକୁ ଆଉ ଗୋଟେ ନୂତନ ବସ୍ତ୍ର ନେବାକୁ ହୁଏ। ଜଷ୍ଟ ସେମିତି ମଣିଷ କ'ଣ କରେ, ବୟସ ଅନୁସାରେ ବା ଯେଉଁ କହିଲି ଯେଉଁ କାରଣ ଯୋଗୁଁ, କୌଣସି କାରଣ ହଉ ନା କାହିଁକି, ଯେତେବେଳେ ଏଟା ଜୀର୍ଣ୍ଣ ହେଇଯାଏ, ଶରୀର କ'ଣ କରେ ନା ନଷ୍ଟ ହେଇଯାଏ, ଆଉ ଆତ୍ମା କ'ଣ କରେ, ପୁଣି ଆଉ ଗୋଟେ ଶରୀର ଯାଇକି ପଶିଯାଏ। ସେ ଯେଉଁ ଶରୀରଟା ଏଠି ହେଲା ବସ୍ତ୍ର, ଆତ୍ମାଟା ଏଠି ହେଲା ମାନେ ଜୀବିତ। ତେଣୁକରି ସବୁବେଳେ ଦୁଃଖ କରିବା ଦରକାର ନାହିଁ ଯେ ଲୋକଟା ମରିଗଲା। କିନ୍ତୁ କଥା ହେଉଛି, ବେଳେବେଳେ ଆଧ୍ୟାତ୍ମିକ ଲୋକମାନେ କୁହନ୍ତି ଯେ ମରିଗଲା ସେ ତରିଗଲା। ତେଣୁ ସେଇ ଅନୁସାରେ ଯଦି ଶରୀରଟାକୁ ଗୋଟେ ବସ୍ତ୍ର ଧରାଯାଏ, ତେଣୁ ଦୁଃଖ କରିବାର କିଛି ନାହିଁ। ମୃତ୍ୟୁ ଅନିବାର୍ଯ୍ୟ, ମୃତ୍ୟୁ ସତ୍ୟ, ମୃତ୍ୟୁ ଧ୍ରୁବ ସତ୍ୟ। ତେଣୁ କାହିଁକି ଚେଷ୍ଟା କରିବ ଯେ କାନ୍ଦିବା ପାଇଁ? ଗୋଟେ କ'ଣ କାହିଁ ମରିଗଲା, ବଞ୍ଚି କ'ଣ କରିଥାନ୍ତା ସେ ବିଚରା? କାରଣ ତା ଶରୀର ନଷ୍ଟ ହେଇଯାଇଛି।